ବନ୍ଧୁଗଣ, ସାଦର ନମସ୍କାର। ମୁଁ ସୁକାନ୍ତ କୁମାର ରଥ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ଆପଣମାନେ ଜାଣିଛନ୍ତି, ବହୁ ସଂଘର୍ଷ ପରେ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆମର ରାମ ଜନ୍ମଭୂମି ମୁକ୍ତ ହୋଇଛି ଏବଂ ଏଠାରେ ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତଥା ରାଷ୍ଟ୍ରପୁରୁଷ ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି ଏବଂ ଏଥିରେ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ତୀର୍ଥକ୍ଷେତ୍ର ନ୍ୟାସର ନିର୍ଦ୍ଦେଶ ମୁତାବକ, ଆଗ୍ରହ ମୁତାବକ ସରକାର କିମ୍ବା ଖାଲି ପୁଞ୍ଜିପତିମାନଙ୍କର ଅର୍ଥରେ ଏ ମନ୍ଦିର ନିର୍ମାଣ କରାଯିବ ନାହିଁ। ଏ ମନ୍ଦିର ସାଧାରଣ ପରିବାରମାନଙ୍କର ଅର୍ଥରେ ହିଁ ନିର୍ମାଣ କରାଯିବ ଏବଂ ସାଧାରଣ ପରିବାରଟିଏ ତା'ର ଉତ୍ତର ପିଢ଼ି ପାଖରେ କହିବାକୁ ଗର୍ବର ସହିତ କହିବ ଯେ ମୋ ଅର୍ଥରେ ଏଇ ରାମ ମନ୍ଦିର, ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ହେଇଛି। କାହିଁକି ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଖାଲି ଅଯୋଧ୍ୟାରେ ନୁହନ୍ତି, ସେ ସମ୍ପୂର୍ଣ୍ଣ ଭାରତବର୍ଷର କଣ କଣରେ ବାସ କରନ୍ତି ଏବଂ ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ ବାସ କରନ୍ତି। ତେଣୁ ପ୍ରତ୍ୟେକ ଭାରତୀୟଙ୍କର ଅର୍ଥରେ ହିଁ ଏ ମନ୍ଦିର ନିର୍ମାଣ ହେବ। ଆମେ ଜାଣିଛେ, ଆମେ ଯଦି ଭାରତର ବିଭିନ୍ନ ଜାଗାକୁ ଯାଉଥିବା, ବିର୍ଲା ମନ୍ଦିର ସବୁଠି ଆମେ ଦେଖୁଛେ। କିଏ କରିଛି ମନ୍ଦିର ନା କେଉଁଠିକି ଯାଇଥିଲେ ନା ଆମେ ବିର୍ଲା ମନ୍ଦିରକୁ ଯାଇଥିଲେ ବୋଲି କହୁଛେ। ମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ପୂଜା ପାଉଛନ୍ତି, ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି, କିନ୍ତୁ ସାଧାରଣ ବ୍ୟକ୍ତିଙ୍କ ପାଟିରୁ ବାହାରୁଛି ବିର୍ଲା ମନ୍ଦିରକୁ ଯାଇଥିଲି। ତେଣୁ ଏଇଭଳିଆ ଆମର ସାଧାରଣ ବ୍ୟକ୍ତିମାନେ ନିଜ ମନ୍ଦିରକୁ, ଶ୍ରୀରାମଙ୍କ ମନ୍ଦିରକୁ ନିଜ ମନ୍ଦିର ବୋଲି ଭାବନ୍ତୁ ଏବଂ ସାଧାରଣ ପରିବାରଙ୍କର ଅର୍ଥରେ ହିଁ ମନ୍ଦିର ତିଆରି ହେଉ, ଏଭଳିଆ ଆଗ୍ରହ ଆମର ନ୍ୟାସର ରହିଛି। ଯେଉଁ ତୀର୍ଥକ୍ଷେତ୍ର ନ୍ୟାସ ଗଠନ କରାଯାଇଛି ସରକାରଙ୍କ ଦ୍ୱାରା, ତାଙ୍କର ଆଗ୍ରହ ଯେ ପ୍ରତ୍ୟେକ ପରିବାର ପାଖରେ ଆମର ଶ୍ରୀରାମ ଭକ୍ତମାନେ ହନୁମାନ ହୋଇ, ଭକ୍ତ ଶିରୋମଣି ହୋଇ ସରି ପରିବାର ପାଖରେ ପହଞ୍ଚିବେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଯେମିତି ଆମର ସେତୁ ଭାବରେ ଭାରତକୁ ଯୋଡ଼ିଥିଲେ, ଭାରତକୁ ଶ୍ରୀଲଙ୍କା ସହିତ ଯୋଡ଼ିଥିଲେ, ବନବାସୀମାନଙ୍କୁ ବୃହତ୍ ସମାଜ ସହିତ ଯୋଡ଼ିଥିଲେ ଏବଂ ଉତ୍ତର ଭାରତକୁ ଦକ୍ଷିଣ ଭାରତ ସହିତ ଯୋଡ଼ିଥିଲେ, ସମ୍ପୂର୍ଣ୍ଣ ଜୀବନକୁ ସେ ସେତୁ ଭାବରେ ପ୍ରତିପାଦିତ କରିଥିଲେ ଏବଂ ସମସ୍ତଙ୍କୁ ଯୋଡ଼ିବାରେ ସେ ତାଙ୍କ ଜୀବନକୁ ବ୍ୟତୀତ କରିଦେଇଥିଲେ, ସେଇଭଳିଆ ଆମେ ଆଜି ଆମ ଜୀବନରେ ଏଇ ପ୍ରଥମ ଥର ପାଇଁ ଯେଉଁ ସୁଯୋଗ ଆସିଛି, ଆଉ ଦ୍ୱିତୀୟ ବାର ଆସିବ ନାହିଁ। ମାତ୍ର 15 ଦିନ ପାଇଁ ମହା ଅଭିଯାନ ଚାଲିବ। ନିଧି ସମର୍ପଣ ସମିତି ଆମର ନ୍ୟାସର ମାର୍ଗଦର୍ଶିକା ଅନୁସାରେ ପ୍ରାନ୍ତ ସ୍ତରରେ ଗଠନ କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗଠନ କରାଯାଇଛି, ପ୍ରତ୍ୟେକ ବ୍ଲକ, ପ୍ରଖଣ୍ଡ, ଖଣ୍ଡ ଏବଂ ତହସିଲ, ନଗର ସ୍ତରରେ ସଞ୍ଚଳନ ସମିତି ଏବଂ ମାର୍ଗଦର୍ଶକ ମଣ୍ଡଳୀ ଗଠନ କରାଯାଇଛି ଏବଂ ନ୍ୟାସର ଯେଉଁ କୁପନ ନେଇ ଆମର ରାମ ଭକ୍ତମାନେ, ପ୍ରତ୍ୟେକ ପରିଶ୍ରାମ ଭକ୍ତମାନେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବେ ଏବଂ ଆଗ୍ରହ କରିବେ ନିଧି ସମର୍ପଣ ପାଇଁ। ଏଇ ନିଧିରେ ହିଁ ରାମ ମନ୍ଦିର ନିର୍ମାଣ ହେବ ଏବଂ ଆମର ଉତ୍ତର ପିଢ଼ି ପାଖରେ ଆମର ସାଧାରଣ ପରିବାରଟିଏ ବି କହିବ ଯେ ମୋ ଅର୍ଥରେ ଏ କହିବ, ପୁଅଟିଏ କହିବ ଯେ ମୋ ବାପାଙ୍କର ଅର୍ଥରେ ହିଁ ଏ ମନ୍ଦିର ନିର୍ମାଣ ହେଇଛି, ଏଇଟା ହେଉଛି ମୋ ମନ୍ଦିର, ମୁଁ ଯାଉଛି ଦର୍ଶନ କରିବା ପାଇଁ ଶ୍ରୀରାମ ଲଲାଙ୍କର ଏବଂ ନିଜ ଏଇ ଜୀବନରେ ଏଇ ଦିବ୍ୟ ଚକ୍ଷୁରେ, ଚର୍ମ ଚକ୍ଷୁରେ ଆମେ ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ରାମ ମନ୍ଦିର ଦର୍ଶନ ଲାଭ କରି ଦେଖିବା ଏବଂ ରାମଲଲାଙ୍କୁ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରିବା। ଏତିକିର କହି ମୁଁ ଆପଣମାନଙ୍କୁ ମୋ ପାଖରେ ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।